ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟନାରାୟଣ ଦାସ ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଗୋଟିଏ ନୂଆ ଟପିକ୍ ନେଇ ଆସିଛି। ଏହି ନୂଆ ଟପିକ୍ଟି ଆପଣମାନେ ଭଲ ଭାବରେ ଏହି ଭିଡ଼ିଓ ଦେଖି ଜାଣିପାରୁଛନ୍ତି। ଏହି ଟପିକ୍ କହିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୌଣସି ପ୍ରକାର ସ୍କିପ୍ କରି ଦେଖନ୍ତୁ ନାହିଁ। ଯଦି କୌଣସି ପ୍ରକାର ସ୍କିପ୍ କରିକି ଦେଖିବେ ତାହେଲେ ପୂଜା ବିଧିବିଧାନ ଗୁଡ଼ାକ ଗୋଳମାଳ ହୋଇଯିବ, ଯାହାଦ୍ୱାରା କି ଆପଣ ଯେଉଁ ପୂଜା କରିବେ ସେହି ପୂଜାଟି ବ୍ୟର୍ଥ ଯିବ, ସମୟ ନଷ୍ଟ ହେବ ଏବଂ ଆପଣ ନିଜର ଶାରୀରିକ କଷ୍ଟ ହେବ, ମାନସିକ କଷ୍ଟ ମଧ୍ୟ ହୋଇପାରିବ, ଅର୍ଥ ମଧ୍ୟ ଖର୍ଚ୍ଚ ହେବ। ସେଥିପାଇଁ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ପ୍ରଶ୍ନ ପଚାରିବାର ଅଛି, ଜାଣିବାର ଅଛି, ତାହେଲେ ଆପଣମାନଙ୍କୁ ମୁଁ 5 ମିନିଟ୍ ସମୟ ଦେଇପାରିବି, ଯାହାକି ଆପଣମାନେ ଏ ସନ୍ଦେହ ଦୂର କରିପାରିବେ। ନିଶ୍ଚିତ ରୂପେ ମୁଁ ସମୟ କାଢ଼ି ଆପଣମାନଙ୍କୁ ଫୋନ୍ କରିବି। ଆଜିର ଭିଡ଼ିଓରେ ଆପଣମାନେ ଦେଖି ଜାଣିପାରୁଛନ୍ତି ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ସାଧନା ନେଇ ଆସିଛି। ଏହି ସାଧନାକୁ ଆପଣମାନେ ପୂର୍ଣ୍ଣ ଭାବରେ ଜାଣନ୍ତୁ, ଶୁଣନ୍ତୁ, ବୁଝନ୍ତୁ, ତା ବାଦେ ଏହି ସାଧନା କରନ୍ତୁ। ଆଜି ଟପିକ୍ରେ ମା ଅନ୍ନପୂର୍ଣ୍ଣାଙ୍କର ସାଧନା ନେଇ ଆସିଛି। ଏହି ସାଧନା ବିଶେଷ କରି ମା ଭଉଣୀମାନେ କଲେ ବହୁତ ଭଲ। ଏହା ବ୍ୟତୀତ କୌଣସି ପ୍ରକାର ସିଦ୍ଧ ସାଧକ ମଧ୍ୟ ଏହାକୁ କହିପାରନ୍ତି, ଯାହାଦ୍ୱାରା କି ସେମାନଙ୍କର ଅନ୍ନ କେବେ ଅଭାବ ହେବନି। ଏହା ବ୍ୟତୀତ ଅଳ୍ପ ଅନ୍ନ ରାନ୍ଧି ମଧ୍ୟ ଅନେକ ଜଣଙ୍କୁ ପ୍ରସାଦ କରିପାରନ୍ତି, ଜନହିତ ଜନକଲ୍ୟାଣ କରିପାରନ୍ତି। ଏହି ସାଧନାଟି ବହୁତ ପରୀକ୍ଷିତ। ସେଥିପାଇଁ ଏହି ସାଧନାକୁ ଆପଣମାନେ ଜାଣି ରଖନ୍ତୁ ଏବଂ ଏହି ସାଧନାକୁ ଆପଣମାନେ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କ ଘରେ ମା ଅନ୍ନପୂର୍ଣ୍ଣା ବିଜେ କରିବେ। ଏହି ସାଧନା କହିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୌଣସି ପ୍ରକାର ସ୍କିପ୍ କରି ଦେଖନ୍ତୁ ନାହିଁ। ଏହି ସାଧନା କରିବା ପୂର୍ବରୁ ଆପଣମାନେ କିଛି ଗୋଟେ ବିଷୟ ଜାଣନ୍ତୁ, ତା ବାଦେ ଆପଣ ଏହି ସାଧନା କରନ୍ତୁ। ନିଶ୍ଚିତ ରୂପେ ଫଳପ୍ରଦ ହେବ। ଏହି ସାଧନା କଲେ ଆପଣମାନଙ୍କର କୌଣସି ପ୍ରକାର କ୍ଷତି ହେବନି, ସମସ୍ତେ କରିପାରିବ। ଏହି ସାଧନା କରିବା ପୂର୍ବରୁ ଆପଣ ଯେକୌଣସି ଦିନ ସକାଳେ ସ୍ନାନ ସାରିଦେବେ। ସକାଳ ସ୍ନାନ ସାରିଲା ବାଦେ ଆପଣ ପୂଜା ରୁମ୍ରେ ଯିବେ। ପୂଜା ରୁମ୍ରେ ଯାଇ ଆପଣ ଆସନ ବିଛାଇବେ। ଆସନକୁ ଅନୁମତି ମାଗି ନମସ୍କାର କରିବେ ଏବଂ ମନ୍ତ୍ର କରିବେ। ମନ୍ତ୍ର କଲା ବାଦେ ଆପଣ ଆସନ ବନ୍ଧନ କରିବେ, ରକ୍ଷା ମନ୍ତ୍ର କରିବେ, ସୁରକ୍ଷା ଘେରା କରିବେ, ନିଜର ଶରୀର କଲ୍ୟାଣ ମନ୍ତ୍ର କରିବେ, ପବିତ୍ରକରଣ ମନ୍ତ୍ର କରିବେ, ଆଚମନ କରିବେ, ଧୂପ ଦୀପ ନୈବେଦ୍ୟ ଦେବେ। ଏହା ବ୍ୟତୀତ ଆପଣ ସେହି ଆସନ ଉପରେ ବସିକିରି ଆପଣ ଓଙ୍କାରକୁ 3 ଥର ପ୍ରାଣାୟାମ କରିବେ, ଉଚ୍ଚାରଣ କରିବେ। ଓଙ୍କାରକୁ 3 ଥର ଉଚ୍ଚାରଣ କରିବେ ଏବଂ 3 ଥର ପ୍ରାଣାୟାମ କରିବେ। 3 ଥର ପ୍ରାଣାୟାମ ହେଲା ବାଦେ ଆପଣ ଅନୁଲୋମ ଆଉ ବିଲୋମ 3 ଥର କରିବେ। 3 ଥର କଲା ବାଦେ ଆପଣ କ'ଣ କରିବେ, ହାତରେ ଚାଉଳ, ଫୁଲ, ପାଣି ଧରି ଜଳ ଆଉ ଅଗ୍ନିକୁ ସାକ୍ଷୀ ରଖି ଆପଣ ଗୁରୁଙ୍କୁ ସଂକଳ୍ପ କରିବେ। ଗୁରୁଙ୍କୁ ସଂକଳ୍ପ କଲା ବାଦେ ସେହି ଚାଉଳ, ଫୁଲ, ପାଣିକୁ ଆପଣ ଭୂମିରେ ପକାଇଦେବେ। ପକାଇଦେଲା ବାଦେ ଆପଣ କ'ଣ କରିବେ ଗୁରୁଙ୍କୁ ସ୍ନାନ କରାଇବେ, ବସ୍ତ୍ର ଦେବେ, ହଳଦୀ କୁଙ୍କୁମ ଦେବେ, ଚନ୍ଦନ ସିନ୍ଦୁର ପୁଷ୍ପ ସୁଗନ୍ଧିତ ଅତର ଧୂପ ଦୀପ ସମର୍ପଣ କରିବେ। ସମର୍ପଣ କଲା ବାଦେ ଆପଣ ପ୍ରସାଦଟିଏ ଦେବେ, ଯାହା ଆପଣଙ୍କର ସକ୍ଷତା, ଯାହା ରନ୍ଧା ହେଇଥିବା ପ୍ରସାଦରେ ଅଇଁଠା ହେଇନଥିବ ସେହି ପ୍ରସାଦ ଆଣିକି ଆପଣ ସମର୍ପଣ କରିବେ। କଲା ବାଦେ ଆପଣ ପାଣି ଦେବେ। ଏମିତି ରଖିଦେବେନି, ହେ ଗୁରୁଦେବ ଏହି ପ୍ରସାଦକୁ ଆପଣ ସ୍ୱୀକାର କରନ୍ତୁ ବୋଲି କହିବେ। ଏହିପରି କହିଲା ବାଦେ ଆପଣ ସେଇ ଗୁରୁଙ୍କୁ ମନ୍ତ୍ରକୁ ସ୍ମରଣ କରିବେ। ଯେଉଁମାନଙ୍କର ଗୁରୁ ଯଦି ନାହିଁ ତାହେଲେ ଈଶ୍ୱର ପାର୍ବତୀଙ୍କୁ ଗୁରୁ ସ୍ୱରୂପ ଧରିପାରିବେ। ଏହା ବ୍ୟତୀତ ଯେଉଁମାନଙ୍କର ଗୁରୁ ଅଛି ତାହେଲେ ସେ ଗୁରୁଙ୍କର ମନ୍ତ୍ରକୁ ଉଚ୍ଚାରଣ କରିପାରିବେ। ତା ବାଦେ ଆପଣ କ'ଣ କରିବେ, ଗଣେଶ, ଭାସ୍କର, ବିଷ୍ଣୁ, ଶଙ୍କର, ଚଣ୍ଡୀ, ପଞ୍ଚଭୂତ, ପଞ୍ଚାତ୍ମା, 27 ତନ୍ମାତ୍ରା, 33 କୋଟି ଦେବୀ ଦେବତା, ନବଗ୍ରହ ଆଦିକୁ ଆପଣମାନେ ସଂକଳ୍ପ କରିବେ। ଅଲଗା ଅଲଗା କରି ପୂଜା କରିବେ। ଗୁରୁଙ୍କୁ ଯେପରି ସ୍ନାନ, ବସ୍ତ୍ର, କୁଙ୍କୁମ, ହଳଦୀ, ଚନ୍ଦନ ସିନ୍ଦୁର, ଅକ୍ଷତ, ପୁଷ୍ପ, ସୁଗନ୍ଧିତ ଅତର, ଧୂପ ଦୀପ ପ୍ରସାଦ ପାଣି ଦେଲ, ସେହିପରି ଭାବରେ ସମସ୍ତଙ୍କୁ ଦେବାର ଅଛି।
ତା ବାଦେ ଆପଣ ଇଷ୍ଟଦେବୀଙ୍କୁ କରିବେ, କୁଳଦେବୀଙ୍କୁ କରିବେ। ତା ବାଦେ ଆପଣ ପିତୃଦେବଗଣଙ୍କୁ କରିବେ। ପିତୃଦେବଗଣଙ୍କୁ କଲା ବାଦେ ଆପଣ ସ୍ଥାନ ଦେବତାଙ୍କୁ କରିବେ। ଏହା ବାଦେ ଆପଣ ଅଷ୍ଟଭୈରବଙ୍କୁ କରିବେ। ଏହା ଅଷ୍ଟଭୈରବଙ୍କୁ କଲା ବାଦେ ଭୈରବୀଙ୍କୁ ଆପଣ ପୂଜା କରିବେ। ଠିକ୍ ସେହିପରି ଭାବରେ ଗୁରୁଙ୍କୁ ଯେପରି କଲ ଆପଣମାନେ ସ୍ନାନ, ବସ୍ତ୍ର, କୁଙ୍କୁମ, ହଳଦୀ, ଚନ୍ଦନ, ସିନ୍ଦୁର, ଅକ୍ଷତ, ପୁଷ୍ପ, ସୁଗନ୍ଧିତ ଅତ୍ର, ଧୂପ, ଦୀପ, ପ୍ରସାଦ, ପାଣି ଦେଲେ ସେହିପରି ସମସ୍ତଙ୍କୁ ଦେବା ପଡ଼ିବ। ଦେଲା ବାଦେ ତା ବାଦେ ଆପଣ ଯାହା ଆପଣ ରୋଷେଇ କରୁଛନ୍ତି ସେହି ପ୍ରସାଦକୁ ଆପଣ ଅଇଁଠା ନ କରିକି ଆଣିକି ସବୁ ଜିନିଷ ଗୁଡ଼ାକ ଆପଣ ରଖିବେ, ଯେଉଁ ପୂଜା ରୁମ୍ରେ ରଖିବେ, ଗୋଟେ ପିଢ଼ା ଉପରେ ରଖିବେ, ସବୁ ଜିନିଷକୁ ରଖିବେ। ରଖିଲା ବାଦେ ଆପଣ କ'ଣ କରିବେ ନା ଏହି ମନ୍ତ୍ର ପଢ଼ିବେ, 108 ଥର ପଢ଼ିବେ। ଓମ୍ ଭଗବତୈ ବିଦ୍ମହେ ମହେଶ୍ୱର୍ଯ୍ୟ ଧୀମହି ତନ୍ମୋ ଅନ୍ନପୂର୍ଣ୍ଣେ ପ୍ରଚୋଦୟାତ୍। ଏହା ହେଉଛି ଅନ୍ନପୂର୍ଣ୍ଣା ଗାୟତ୍ରୀ ମନ୍ତ୍ର। 108 ଥର ଜପ କରିବେ। ଜପ କଲା ବାଦେ ଆପଣ ହାତ ଯୋଡ଼ି କ'ଣ କରିବେ, ମା ଅନ୍ନପୂର୍ଣ୍ଣାଙ୍କୁ ପ୍ରଣାମ କରିବେ। କ'ଣ ବୋଲି? ଓମ୍ ଅନ୍ନପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥମ୍ ଭିକ୍ଷାମ୍ ଦେହି ନମୋସ୍ତୁତେ। ଏହିପରି ଆପଣ ଏହି ମନ୍ତ୍ରକୁ 3 ଥର ଉଚ୍ଚାରଣ କରିବେ। ଏହି ମନ୍ତ୍ରକୁ 3 ଥର ଉଚ୍ଚାରଣ କଲା ବାଦେ ଆପଣ କ'ଣ କରିବେ, ମୂଳ ମନ୍ତ୍ରକୁ ଆପଣ ଯଥାଚିତ ଭାବରେ ଜପ କରିବେ। ଓମ୍ ହ୍ରୀಂ ନମ ଭଗବତୀ ମାହେଶ୍ୱରୀ ଜଗତ୍ଚିନ୍ତାମଣି ଅନ୍ନପୂର୍ଣ୍ଣେଶ୍ୱରୀ ନମ ସ୍ୱାହା। ଏହି ମନ୍ତ୍ରକୁ ଆପଣ 1 ଘଣ୍ଟା ପର୍ଯ୍ୟନ୍ତ ଜପ କରିବେ। ସଂକଳ୍ପ ବିଧିବିଧାନ ସହିତ ଏସବୁ କଲା ବାଦେ ଆପଣ ଏହି ମନ୍ତ୍ର ଗୁଡ଼ାକୁ ଆପଣ ଠିକ୍ ଭାବରେ ଜପ କରିବେ। ଜପ କଲା ବାଦେ ଆପଣ ମାଆଙ୍କୁ ହଳଦୀ ଟିକେ ଦେବେ, ସିନ୍ଦୁର ଚନ୍ଦନ ସବୁ ଯାକ ଦେବେ। ଯେଉଁମାନେ ପୁରୁଷ ହେଇଛନ୍ତି ତାହେଲେ ମାଆଙ୍କୁ ସିନ୍ଦୁର ଦେବେ, ତାଙ୍କ ପାଦରେ ଦେବେ, ଆଉ କୁଙ୍କୁମ ଏ ଯେଉଁ ହେଉଛି ପାଦରେ ଦେବେ, କିନ୍ତୁ ଚନ୍ଦନଟି ଆପଣ ମଥାରେ ଦେଇପାରନ୍ତି। ଆଉ ମା' ମାନେ ହେଇଥିବେ ତାହେଲେ ମା'ଙ୍କୁ ମଥାରେ ଦେଇପାରିବେ, କିଛି ଅସୁବିଧା ନୁହେଁ। ଏହିପରି ଭାବରେ ସାଧନାଟାକୁ କରିବାକୁ ପଡ଼ିବ, ତେବେ ମା' ଅନ୍ନପୂର୍ଣ୍ଣେଶ୍ୱରୀ ଆପଣଙ୍କୁ ବିଜେ ହେବ। ଏହି ସାଧନାଟି ଆପଣମାନେ ଅତି କମ୍ରୁ 21ରୁ 41 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଗୋଟିଏ ଟାଇମ୍ରେ ଖାଇବାକୁ ପଡ଼ିବ, ଆଉ ଏହିପରି ସାଧନା କରିବାକୁ ପଡ଼ିବ। ତାହେଲେ ଆପଣଙ୍କର 21 ଦିନ କିମ୍ବା 41 ଦିନ ମଧ୍ୟରେ ଆପଣଙ୍କୁ ମା' ଅନ୍ନପୂର୍ଣ୍ଣେଶ୍ୱରୀ ସ୍ୱପ୍ନ ମାର୍ଗରେ ଆସିବ, ଦେଖା ଦେବେ ଏବଂ ତୁମକୁ ବର ଦେବେ, ଯାହା ମାଧ୍ୟମରେ କି ଆପଣମାନେ ଏହି କୌଣସି ପ୍ରକାର ଜୀବନରେ ଅନ୍ନ ବସ୍ତ୍ର ଅଭାବ ହେବ ନାହିଁ। ଏହା ବ୍ୟତୀତ ଅଳ୍ପ ରାନ୍ଧିକି ମଧ୍ୟ ଆପଣ ଜନହିତ କରିପାରିବେ, ଅନେକ ଲୋକକୁ ଖାଇବାକୁ ଦେଇପାରିବେ। ଏହା ହେଉଛି ଗୁରୁମୁଖୀ ବିଦ୍ୟା। ଏହି ବିଦ୍ୟାକୁ ମିଛ ବୋଲି ଭାବିବେ ନାହିଁ। ଏହି ବିଦ୍ୟାକୁ ମା' ଭଉଣୀମାନେ କଲେ ବହୁତ ଫଳପ୍ରଦ ହେବ। ତାହା ବ୍ୟତୀତ କୌଣସି ସାଧକ ମଧ୍ୟ କରିପାରନ୍ତି, ଯାହାକି ଜନହିତ ଜନକଲ୍ୟାଣ ପାଇଁ ଲାଗିପାରିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ। ଯଦି କୌଣସି ପ୍ରକାର ସନ୍ଦେହ ଅଛି ତାହେଲେ ନିଶ୍ଚିତ ଫୋନ୍ କରନ୍ତୁ। ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ନିଶ୍ଚିତ ଦେବି ସମୟ କାଢ଼ିକି। ଆପଣମାନେ ଏହି ଭିଡ଼ିଓ ଦେଖିଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନଙ୍କୁ କହିବାର ଗୋଟିଏ କଥା ଭୁଲି ଯାଇଛି, ନା ଏହି ଅନ୍ନପୂର୍ଣ୍ଣା ସାଧନା କରିବାକୁ ହେଲେ ଆପଣ ପୂର୍ବମୁଖୀ ହେବେ, ଆଉ ମା' ଲକ୍ଷ୍ମୀଙ୍କୁ ପସନ୍ଦ ଅନୁସାରେ ଲାଲ ବସ୍ତ୍ର ପିନ୍ଧିବେ କିମ୍ବା ଧଳା ବସ୍ତ୍ର ପିନ୍ଧିପାରିବେ, ବିଭିନ୍ନ ରଙ୍ଗର ବସ୍ତ୍ର ପିନ୍ଧିପାରିବେ, ପୂର୍ବ ଦିଗରେ ହିଁ ସାଧନା କରିବେ। ଆଉ ଯେଉଁ ପିଢ଼ା ଉପରେ ବସିବେ ଆସନ ପକାଇବେ, ଆସନ ବାଦେ ଆପଣ ଯେଉଁ ପ୍ରସାଦ ବା ରୋଷେଇ କରିଥିବେ ତାହାକୁ ଆପଣ ପତ୍ରମାନଙ୍କରେ ସମସ୍ତ ଜିନିଷକୁ ରଖିବେ। ପ୍ରଥମରୁ ହିଁ ରଖିଥିବେ ସେଇ ଜିନିଷ ଗୁଡ଼ାକ ଆପଣ ପୂଜା କରିବେ, ଦୈନିକ ଭାବରେ ପୂଜା କରିବେ। ଏବଂ ସେଇ ପ୍ରସାଦ ଗୁଡ଼ାକ ଆପଣ ନା କ'ଣ ହେବେ
କ'ଣ କରିବେ, ଗୋମାତାକୁ ଖୁଆଇବେ ପ୍ରସାଦ ସରିଲା ବାଦେ, ପୂଜା ସରିଲା ବାଦେ ଦୈନିକ। ଏହା ବ୍ୟତୀତ ଆପଣମାନଙ୍କୁ ଗୋଟିଏ ଜରୁରୀ ସୂଚନା କି ଆପଣମାନେ ଯଦି ଚାହୁଁଛନ୍ତି ତନ୍ତ୍ର କ୍ଷେତ୍ରରେ ପ୍ରବେଶ କରିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଫୋନ୍ ମାଧ୍ୟମରେ 5 ମିନିଟ୍ କିମ୍ବା 10 ମିନିଟ୍ ଆପଣଙ୍କୁ ସମୟ ଦେବି। ଆପଣମାନେ ଫୋନ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ ଏବଂ ଏହି ସାଧନାରେ ଆପଣମାନେ ମଧ୍ୟ ସିଦ୍ଧି ହାସଲ କରିପାରିବେ। ଯେଉଁମାନେ ଚାହୁଁଛନ୍ତି ଆଉ